ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପଞ୍ଚାୟତରାଜ ଦିବସରେ ସରପଞ୍ଚଙ୍କ ସମେତ 11 ଜଣଙ୍କୁ ଜିଲ୍ଲା ଜଳ ଓ ପରିମଳ ବିଭାଗ ଦ୍ୱାରା ସମ୍ମାନିତ କରାଗଲା। ସମ୍ପୂର୍ଣ୍ଣ ଖବର ଦେଖିବା। ନୂଆପଡ଼ା ଜିଲ୍ଲା ପ୍ରଶାସନ ଗୁରୁତର ସେ କଠିନ ବର୍ଜ୍ୟବସ୍ତୁର ସୁପରିଚାଳନା କାର୍ଯ୍ୟକୁ ତଦାରଖ ଓ ଅନୁଧ୍ୟାନ କରି ସିନାପାଲି ବ୍ଲକର ଅନ୍ତର୍ଗତ ଗରଲା ପଞ୍ଚାୟତର ସରପଞ୍ଚ ଦିଲୀପ ମାଝି, ଟିମନପୁର ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ବନ୍ଦିଛୋର ଓ ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସୁନାରୀ ସେକୁଆ ସରପଞ୍ଚ ଦୈମତୀ ଭୟଙ୍କୁ ପଞ୍ଚାୟତରାଜ ଦିବସ ଅବସରରେ ସମ୍ମାନିତ କରିବା ସହ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି। ଏହାସହ 5 ଜଣ ସ୍ୱାବଲମ୍ବୀ କାରିଗର, କୁସୁମଝର ସରପଞ୍ଚ ଏବଂ ଜିଲ୍ଲାର ଅନ୍ୟ 2 ଜଣ ସରପଞ୍ଚ, ସର୍ବମୋଟ 11 ଜଣଙ୍କୁ ଜିଲ୍ଲା ଜଳ ଓ ପରିମଳ ବିଭାଗ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହିପରି ଅଭିନବ ପ୍ରୟାସକୁ ସର୍ବସାଧାରଣ ତଥା ସରକାରୀ ମହଲରେ ଭୂୟସୀ ପ୍ରଶଂସା ହେଉଅଛି। ସରପଞ୍ଚମାନଙ୍କ ମଧ୍ୟରେ ଏହିପରି କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ ପାଇଛି। ପଞ୍ଚାୟତରାଜ ଦିବସ ଅବସରରେ ଜନସଚେତନତା କରିବା ପାଇଁ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହାକୁ ଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିବା ସହିତ ନୂଆପଡ଼ା ସହର ପରିଭ୍ରମଣ କରିଥିଲେ। ସଦ୍ଭାବନା ସଭାଗୃହରେ ଆୟୋଜିତ ସଭା କାର୍ଯ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାମିତ ପ୍ରଧାନ ସଭାପତିତ୍ୱ କରିଥିଲେ। ଏହି ସଭା ଜିଲ୍ଲାପାଳ ମଧୁସ୍ମିତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ଜିଲ୍ଲା ପଞ୍ଚାୟତ ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଓ ଉପାଧ୍ୟକ୍ଷ ଭାନୁ ପ୍ରତାପ ସିଂ ମାଝି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ୱୟଂସହାୟକ ଗୋଷ୍ଠୀ ଓ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ ଯୋଗଦାନ କରିଥିଲେ। ଜିଲ୍ଲା ପଦାଧିକାରୀମାନେ ପଞ୍ଚାୟତରାଜ ଦିବସର ଗୁରୁତ୍ୱ, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ସର୍ବସାଧାରଣଙ୍କ ଅଂଶଗ୍ରହଣ, ସହଭାଗିତା ଓ ସର୍ବାଙ୍ଗୀନ ଉନ୍ନତି କିପରି ସମ୍ଭବ ହୋଇପାରିବ ସେ ଉପରେ ନିଜସ୍ୱ ଭାଷଣ ପ୍ରଦାନ କରିଥିଲେ। ଜଳ ଓ ପରିମଳ ବିଭାଗର ପ୍ରଭୁଦତ୍ତ ବାବୁ ସହ ବିଭୁ ମିଶ୍ର ସଂଯୋଜନା କରିଥିଲେ। ନୂଆପଡ଼ାରୁ ସୁରେଶ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।